ଆର୍ମିରେ କିଏ କେତେ ଦରମା ପାଏ। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣମାନଙ୍କର ଆର୍ମିରେ ଲେଫ୍ଟନାଣ୍ଟଠୁ ଆରମ୍ଭ କରିକି କ୍ଲର୍କ ପର୍ଯ୍ୟନ୍ତ ସମସ୍ତଙ୍କର ଦରମା ଦରମା କେତେ ସେମାନେ ପାଆନ୍ତି ମାସକୁ ଏ ବର୍ଷଙ୍କୁ। ତ ଚାଲନ୍ତୁ ଏହି ଭିଡ଼ିଓରେ ମୁଁ ସେନ୍ସଟେକ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଏହି ଭିଡ଼ିଓ ଆଣିଦେଇଛି, ଯେଉଁଟାକି ଆପଣମାନେ ଭିଡ଼ିଓଟି ଅନ୍ୟ କେଉଁ ଜାଗାରେ ହିଁ ପାଇବେ ନାହିଁ। ତ ଚାଲନ୍ତୁ ଏ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ କେବଳ ମୁଁ ଆପଣମାନଙ୍କୁ ଆର୍ମିରେ ପ୍ରତ୍ୟେକ ଲୋକର ଆଭରେଜ ସ୍ୟାଲେରୀ ବିଷୟରେ ହିଁ କେବଳ କହିବି, ମାନେ ସେମାନେ ବେସିକ୍ ପେକୁ ମିଶେଇକି ସବୁକୁ ଆପଣମାନେ ସେମାନେ କେତେ ଦରମା ପାଆନ୍ତି। ତ ଏହି ଭିଡ଼ିଓରେ ଆର୍ମିକୁ ମୁଁ 5 ଟାଇପ୍ରେ ଡିଭାଇଡ଼ କରିଦେଇଛି। ତ ଆପଣମାନଙ୍କର ପ୍ରଥମେ ଆସୁଛି ମୋର ମ୍ୟାନେଜମେଣ୍ଟ ଲାଇନ୍ ପିପୁଲ୍ମାନଙ୍କୁ, ତା'ପରେ ସେକେଣ୍ଡରେ ମୁଁ ହ୍ୟୁମାନ୍ ରିସୋର୍ସରେ ଡିଭାଇଡ଼ କରିଛି, ଦେନ୍ ଥାର୍ଡ଼ରେ ଆପଣମାନଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ଆସିଷ୍ଟାନ୍ସରେ ଡିଭାଇଡ଼ କରିଛି, ତା'ପରେ ଇଲେକ୍ଟ୍ରିକାଲ୍ ଇଞ୍ଜିନିୟରରେ ମଧ୍ୟ ଡିଭାଇଡ଼ କରିଛି। ତ 5ରେ ବା ଲାଷ୍ଟରେ ମୁଁ ଆପଣମାନଙ୍କୁ ଏହି ଆର୍ମିକୁ ଡିଭାଇଡ଼ କରିଛି ମିଲିଟାରୀରେ। ତ ଦେଖନ୍ତୁ ପ୍ରଥମେ କ'ଣ କ'ଣ ଆସୁଛି ଆଉ କିଏ କେତେ ଦରମା ପାଉଛି। ତ ପ୍ରଥମେ ଆପଣମାନଙ୍କର ଆସୁଛି ମ୍ୟାନେଜମେଣ୍ଟ ଲାଇନ୍ର ପିପୁଲ୍, ମାନେ ମ୍ୟାନେଜମେଣ୍ଟ ଲାଇନ୍ର ପିପୁଲ୍ କ୍ୟାପ୍ଟେନ୍। କ୍ୟାପ୍ଟେନ୍ମାନଙ୍କର ସ୍ୟାଲେରୀ ହୋଇଥାଏ 61,161 ଟଙ୍କା ପ୍ରତ୍ୟେକ ମାସକୁ। ତ ତା'ପରେ ନେକ୍ସଟରେ ଆସୁଛି ଆମର ମ୍ୟାନେଜମେଣ୍ଟରେ କମିଶନ୍ଡ ଅଫିସର। କମିଶନ୍ଡ ଅଫିସରର କ'ଣ ରହିଥାଏ ନା, ସେ ତା'ର 7,24,918 ଟଙ୍କା ପ୍ରତ୍ୟେକ ବର୍ଷ, ଏଥିରେ ମାସ ନୁହଁ ପ୍ରତ୍ୟେକ ବର୍ଷ, ପାଖାପାଖି ଆସିଯାଇଥାଏ ଆପଣଙ୍କର 60,000 ପାଖାପାଖି ଆସିଯାଇଥାଏ। ତ ଯେଉଁଟା ଆର୍ମି ଅଫିସରର ଜେନେରାଲି କେତେ ଦରମା ଥାଏ, 29,978 ବା 30,000 ପ୍ରତ୍ୟେକ ମାସକୁ। ତା'ପରେ ସୁପରିଟେଣ୍ଡେଣ୍ଟ ମାନେ କେତେ ଦରମା ପାଆନ୍ତି, ସୁପରିଟେଣ୍ଡେଣ୍ଟ ଏମାନେ ବି ମ୍ୟାନେଜମେଣ୍ଟ ଲାଇନ୍ର ପିପୁଲ। ତ ଏମାନଙ୍କୁ 50,982 ମାନେ 51,000 ଟଙ୍କା ମାସକୁ ମିଳିଥାଏ ସୁପରଭାଇଜର। ତା'ପରେ ସୁପରଭାଇଜରମାନଙ୍କୁ ପ୍ରାୟତଃ 3,30,836 ଟଙ୍କା ପ୍ରତ୍ୟେକ ବର୍ଷ ମିଳେ, ବର୍ଷରେ 3,30,836 ଟଙ୍କା ମିଳେ। ତା'ପରେ ସେକେଣ୍ଡରେ ମୁଁ ଡିଭାଇଡ଼ କରିଛି ହ୍ୟୁମାନ୍ ରିସୋର୍ସେସ୍ର ପିପୁଲ୍ମାନଙ୍କୁ 2 ଭାଗରେ ବିଭକ୍ତ କରାଯାଇଛି, ରିକ୍ରୁଟର୍ ଆଉ ନର୍ସ ରିକ୍ରୁଟର୍, ଯେଉଁମାନେ ରିକ୍ରୁଟ୍ କରନ୍ତି ଆଉ ଯେଉଁମାନେ ନର୍ସମାନଙ୍କୁ ରିକ୍ରୁଟ୍ କରନ୍ତି। ତ ଯେଉଁମାନେ ରିକ୍ରୁଟର୍ ସେମାନଙ୍କୁ ର ସାଲେରୀ ଆସୁଛି 25,129 ଟଙ୍କା ପର୍ ମାସକୁ, ଏଇଟା ମୁଁ ବେସିକ୍ ସାଲେରୀ ବା ଆଭରେଜ୍ ସାଲେରୀ କହିଛି। ତ ନର୍ସ ରିକ୍ରୁଟର୍ମାନଙ୍କର 20,000 ଟଙ୍କା ପ୍ରତି ମାସକୁ ଆସିଥାଏ। ତ ଏଇଠି ଥିଲା ଆମର ହ୍ୟୁମାନ୍ ରିସୋର୍ସେସ୍ମାନଙ୍କର ବିଷୟରେ। ଦେନ୍ ତା'ପରେ ଆମେ କଥା ହେବା ଏବେ ଆଡ଼ମିନିଷ୍ଟ୍ରେଟିଭ୍ ଆସିଷ୍ଟାନ୍ସ, ଯେମିତିକି କ୍ଲର୍କ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଆଉ ଟେକ୍ନିକାଲ୍ ଆସିଷ୍ଟାନ୍ସ ଥାନ୍ତି। ତ କ୍ଲର୍କମାନଙ୍କର ସାଲେରୀ ପ୍ରାୟତଃ ଆସିଯାଇଥାଏ 27,131 ଟଙ୍କା ପ୍ରତ୍ୟେକ ମାସକୁ। ତ ପାଖାପାଖି ଏଇଟା 28,000 ଟଙ୍କା ପାଖାପାଖି ଆସିଯାଇଥାଏ। ତ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସରମାନଙ୍କର ସାଲେରୀ 50,384 ଟଙ୍କା ପ୍ରତ୍ୟେକ ମାସକୁ ଆସିଯାଇଥାଏ। ତ ଏଇ ସାଲେରୀ ମଧ୍ୟ 51,000 ପାଖାପାଖି ଆସିଥାଏ। ତ ମାନେ ଏଗୁଡ଼ାକ ହେଉଛି, ମୁଁ ପୁଣି ଥରେ କରି ରଖୁଛି କି ଏଇ ସାଲେରୀ ଗୁଡ଼ାକ ସମ୍ପୂର୍ଣ୍ଣ ଆଭରେଜ୍ ସାଲେରୀ ହିସାବରେ ମୁଁ କହିଛି। ତ ତା'ପରେ ଟେକ୍ନିକାଲ୍ ଆସିଷ୍ଟାନ୍ସମାନଙ୍କର ସାଲେରୀ 28,055 ଟଙ୍କା ମିଳିଥାଏ ପ୍ରତ୍ୟେକ ମାସକୁ। ତା'ପରେ ନେକ୍ସଟ ମୁଁ ଡିଭାଇଡ଼ କରିଛି ଇଲେକ୍ଟ୍ରିକାଲ୍ ଇଞ୍ଜିନିୟରମାନଙ୍କର ସାଲେରୀ ଆସିଯାଇଥାଏ 21,000 ପ୍ରତ୍ୟେକ ମାସକୁ। ଇଲେକ୍ଟ୍ରିକାଲ୍ ଆଉ ଇନ୍ଷ୍ଟ୍ରୁମେଣ୍ଟାଲ୍ ଇଞ୍ଜିନିୟର, ଇଲେକ୍ଟ୍ରିକାଲ୍ ଇଞ୍ଜିନିୟରମାନଙ୍କର ମଧ୍ୟ 21,000, ଇନ୍ଷ୍ଟ୍ରୁମେଣ୍ଟାଲ୍ ଇଞ୍ଜିନିୟରମାନଙ୍କର ମଧ୍ୟ 21,000, ଯେଉଁଯାକର ସେମ୍ ପାଖାପାଖି ପାଇଥାନ୍ତି। କିନ୍ତୁ ମୁଁ କହୁଛି ଏଇ ସାଲେରୀ ଗୁଡ଼ାକ ସମ୍ପୂର୍ଣ୍ଣ ଆଭରେଜ୍ ସାଲେରୀ। ତା'ପରେ ମିଲିଟାରୀ ଆପଣମାନଙ୍କୁ ମୁଁ ଡିଭାଇଡ଼ କରିଛି ସୋଲଜର୍ ଆଣ୍ଡ କମାଣ୍ଡର। କମାଣ୍ଡରମାନଙ୍କୁ ମିଳିଥାଏ 6,79,132 ଟଙ୍କା ପ୍ରତ୍ୟେକ ବର୍ଷ, ମାନେ ପାଖାପାଖି 6,000ରୁ କମ୍ ଆଉ 50,000ରୁ ଅଧିକା ସେହି ହିସାବରେ ମିଳିଥାଏ, ମାନେ 55,000 ପାଖାପାଖି ମିଳିଥାଏ ସେହି କମାଣ୍ଡରମାନଙ୍କୁ। ଆଉ ସୋଲଜରମାନଙ୍କୁ ପ୍ରତ୍ୟେକ ମାସକୁ ମିଳିଥାଏ 29,000ରୁ 30,000 ଟଙ୍କା ପ୍ରତ୍ୟେକ ମାସକୁ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ ଦେଇପାରିଛି ବୋଲି ମୁଁ ଆଶା କରୁଛି, ଆର୍ମିର କିଏ କେତେ ଦରମା ପାଆନ୍ତି। ଏହିଭଳି ଭାବରେ ଏଗୁଡ଼ାକ କ୍ଲାସିଫାଏଡ଼୍ ହୋଇଥିଲା। ତ ଏ ଭିଡ଼ିଓକୁ ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ।
ଆଉ ସବସ୍କ୍ରାଇବ୍ ବି ଚ୍ୟାନେଲକୁ କରନ୍ତୁ। ଚାଲନ୍ତୁ ଦେଖା ହେବା ନେକ୍ସଟ ଭିଡ଼ିଓରେ ନୂଆ କିଛି ଏପିସୋଡ ସହିତ। ସେଥି ପର୍ଯ୍ୟନ୍ତ ବାଏ ବାଏ, ଥ୍ୟାଙ୍କ ୟୁ।